ଶ୍ରୀରାମ ଦର୍ଶକ ବନ୍ଧୁ, ଶ୍ରୀରାମଦୂତ ବାସ୍ତୁ ଭବନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ବାସ୍ତୁ ସମସ୍ୟାରୁ ସମାଧାନ। ଆପଣଙ୍କ ଗୃହରେ ବାସ୍ତୁ ଦୋଷ ଅଛି ବୋଲି ଆପଣ କେମିତି ଜାଣିବେ? ମୁଁ ଆପଣଙ୍କୁ 8ଟି କାରଣ କହୁଛି, ଆପଣ ସେଥିରୁ ନିଜେ ଅନୁମାନ କରିପାରିବେ ଆପଣଙ୍କ ଗୃହର କୌଣସି ନା କୌଣସି ଜାଗାରେ ବାସ୍ତୁ ଦୋଷ ଅଛି, ଯଦ୍ୱାରା କି ଆପଣଙ୍କର ଉନ୍ନତି ହେଉନାହିଁ, ଆଶାନୁରୂପ ଉନ୍ନତି ହେଇପାରୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଆସନ୍ତୁ ଜାଣିବା ସେଇ 8ଟି କାରଣ। ପ୍ରଥମ କାରଣ, ଆପଣ ଅଧିକ ପରିଶ୍ରମ କରୁଛନ୍ତି, ଆପଣଙ୍କର ପରିଶ୍ରମର ତୁଳନା ନାହିଁ, କିନ୍ତୁ ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକଟା ମିଳୁନାହିଁ। ଦ୍ୱିତୀୟ କାରଣ, ଗୃହରେ ସଦାସର୍ବଦା ରୋଗ ବାସ କରୁଛି। ଯଦି ଆଜି ଜଣଙ୍କର ରୋଗ ଭଲ ହେଇଛି, କାଲିକି ଆଉ ଜଣଙ୍କୁ ରୋଗ ଧରିଲାଣି। ଆପଣ ରୋଗରେ ପଇସା ଖର୍ଚ୍ଚାନ୍ତ ହେଇ ହେଇ ଅତିଷ୍ଠ ହେଇଗଲେଣି। ତୃତୀୟ କାରଣ, ଗୃହରେ ଛୋଟ ଛୋଟ କଥାରେ ବିରାଟ ବଡ଼ କଳହ ଆରମ୍ଭ ହେଉଛି। ଚତୁର୍ଥ କାରଣ, ଆପଣ ଯେତେବେଳେ ପଦାରେ ବୁଲୁଛନ୍ତି ବା ପଦାରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହୁଛି, କିନ୍ତୁ ଯେତେବେଳେ ଆପଣ ଗୃହରେ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣଙ୍କ ମନ ଭାରାକ୍ରାନ୍ତ ହେଇଯାଉଛି, ମନ ଅଶାନ୍ତ ହେଇଯାଉଛି, ମନରେ ଦୁଶ୍ଚିନ୍ତା ପ୍ରବେଶ କରୁଛି। ଆପଣ ପଞ୍ଚମ କାରଣ, ପ୍ରତ୍ୟେକ ସମୟରେ ଆପଣ ଯେତେ ଚେଷ୍ଟା କଲେ ବି ଆର୍ଥିକ ଅଭାବ ଲାଗି ରହୁଛି, ଘରେ ପଇସା ରହିପାରୁନାହିଁ, ଆପଣ ଜୀବନରେ କେବେ ସେଭିଂ କରିପାରୁନାହାନ୍ତି। ଷଷ୍ଠ କାରଣ, ଆପଣ ଠାକୁର ଘରକୁ ଯାଉଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି ସତ, କିନ୍ତୁ ଠାକୁର ପୂଜା କରିବାରେ ମନ ଆପଣଙ୍କର ଲାଗୁନାହିଁ, ମନ ସଦା ସର୍ବଦା ଅଶାନ୍ତ ରହୁଛି, ଦୁଶ୍ଚିନ୍ତାଗ୍ରସ୍ତ ରହୁଛି। ସପ୍ତମ କାରଣ, ଆପଣଙ୍କର କୌଣସି ଉନ୍ନତିର ପଥ ଫିଟୁନାହିଁ। ଆପଣ ଚିନ୍ତା କରୁଛନ୍ତି ଆଜି ମୁଁ ଏ କର୍ମ କଲେ ମୋର ଉନ୍ନତି ହୋଇପାରେ, କିନ୍ତୁ ଆପଣ ଚେଷ୍ଟା କରି ଠିକ୍ ପାଖାପାଖି ହେଲା ବେଳକୁ ଆପଣଙ୍କର ସେ ପଥ ବନ୍ଦ ହେଇଯାଉଛି। ଆପଣ ମାନସିକ ଚିନ୍ତାଗ୍ରସ୍ତ ହେଇକି ରହୁଛନ୍ତି। ଆପଣ ନିଜେ ଅନୁମାନ କରନ୍ତୁ, ଏଇ କାରଣ ଭିତରୁ ଆପଣଙ୍କ ଗୃହରେ କେଉଁ କାରଣଟି ଆପଣଙ୍କୁ ଦେଖାଦେଉଛି? ଯଦି ଏମିତି କିଛି ସମସ୍ୟା ଥାଏ, ତେବେ ଶ୍ରୀ ରାମଦୂତ ବାସ୍ତୁ ଭବନ ସହିତ ଯୋଗାଯୋଗ କରନ୍ତୁ। ଅତି ସରଳରୁ ସରଳ ଉପାୟରେ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଦୂରୀଭୂତ କରାଯିବ। ଯଦି ଆପଣ ଘର କରିଦେଇଛନ୍ତି, ଘର ଭାଙ୍ଗିବା ପରିସ୍ଥିତିରେ ଆପଣ ବାସ୍ତୁର ଛୋଟ ପ୍ରତିକାର ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ଏହିପରି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।